ଦିନ ଦୁଇ ପ୍ରହରରେ ମହିଳାଙ୍କ ବେକରୁ ସୋନାଚେନ୍ ଝାମ୍ପିନେଲା ଲୁଟେରା ଘଟଣା ଘଟିଛି ଯାଜପୁର ସୁକିନ୍ଦା ଥାନାଠାରୁ ମାତ୍ର କେତେଶହ ମିଟର ଦୂରରେ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି ସୁକିନ୍ଦା ଥାନା ନିକଟସ୍ଥ ବ୍ରାହ୍ମଣ ଶାସନର ପ୍ରେମାନନ୍ଦ ଦ୍ୱିବେଦୀଙ୍କ ପତ୍ନୀ ରୀନା ଦ୍ବିବେଦୀ ଏହି ଲୁଟ୍ର ଶିକାର ହୋଇଛନ୍ତି ଦିନ ଗୋଟାଏ ସମୟରେ ଏକ ହେଲମେଟ୍ ପିନ୍ଧା ଲୁଟେରା ବାଇକ୍ରେ ପ୍ରେମାନନ୍ଦଙ୍କ ଘର ନିକଟରେ ପହଞ୍ଚିଥିଲା ଘର ଅଗଣାରେ ଥିବା ରୀନାଙ୍କୁ ତାଙ୍କ ପୁଅ ବିଷୟରେ ପଚାରିଥିଲା ପୁଅ ସହ କଥା ହେବା ପାଇଁ ଲୁଟେରା ନିଜ ମୋବାଇଲ ରିନାଙ୍କୁ ବଢ଼ାଇବା ବେଳେ ହଠାତ୍ ବାମ ହାତରେ ଚେନ୍ ଛିଣ୍ଡାଇ ନେଇ ଦୌଡ଼ି ପଳାଇ ଯାଇଥିଲା ରିନା ପାଟି କରିବାରୁ ସ୍ଥାନୀୟ ଲୋକେ ପହଞ୍ଚିବା ବେଳକୁ ଲୁଟେରା ଘଟଣାସ୍ଥଳରୁ ଖସିଯାଇଥିଲା ଏନେଇ ପ୍ରେମାନନ୍ଦ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ଆଧାରରେ ଯାଞ୍ଚ କରି ଘଟଣାର ତଦନ୍ତ ଚଳାଇଛି ତେବେ ଗତ କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଏହିପରି ଲୁଟ୍ ବାରମ୍ବାର ହେଉଥିବା ଅଭିଯୋଗ ହୋଇଛି ଏନେଇ ସ୍ଥାନୀୟ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି ଯାଜପୁରରୁ ଜିଜ୍ଞାଶୁ ସାହୁଙ୍କ ରିପୋର୍ଟ ଏନ୍ଏନ୍ଏସ୍ ଓଡ଼ିଆ